ହ୍ୟାଲୋ, ହାଇ, ନମସ୍କାର। ମୁଁ ଯୋଗେଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଯୋଗେଶ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଭାଇ ଭଉଣୀମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମୋର ପ୍ରଥମ ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସର୍ବପ୍ରଥମେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରୁଛି ସମସ୍ତେ ବହୁତ ଏନ୍ଜୟ ସାରା କରିଥିବେ ଆଜି। ଆଜି ସମସ୍ତେ ସବୁ ଡଙ୍ଗା ଭସେଇଥିବେ, ସମସ୍ତେ ସେଫ୍ଟି ପାଳନ କରିଥିବେ। ଆଉ କେମିତି କ'ଣ ସମସ୍ତେ ପାଳନ କଲେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଜି ଦିନ ସାରା ବହୁତ ଥକା ହେଇଯାଇଛି। ଚାଲନ୍ତୁ ଟିକେ ଏବେ ଯିବା, ଏନ୍ଜୟ କରିବା। ବାହାରିଲେ ଆପଣଙ୍କ ସହିତ ଦେଖା ହେବ। ରହିଲି। A few minutes later. ବର୍ତ୍ତମାନ ମୁଁ ବାହାରି ସାରିଛି। ଟିକେ ମଜାମସ୍ତି କରିବା, ମାଇଣ୍ଡ ଟିକେ ଫ୍ରେଶ୍ କରିବା। ଦିନ ସାରା ଆଜି ଖାଲି ଗାଡ଼ି ରନିଂ କରି କରି ପୁରା ମାଇଣ୍ଡ ବେକାର ହେଇଯାଇଛି। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଟିକେ ସାଙ୍ଗମାନେ ତ ସବୁ ତ ବ୍ୟସ୍ତରେ ଅଛନ୍ତି ନିଜ ନିଜ କାମରେ, ଏକଲା ଯିବା ପାଇଁ ପଡ଼ୁଛୁ। ଟିକେ ବାହାରି ଆସିଛି ବୁଲାବୁଲି କରିବା ପାଇଁ। ଯିବା, ଟିକେ ଏନ୍ଜୟ କରିବା। ପୁଣି ସନ୍ଧ୍ୟାବେଳେ କ'ଣ ମମି କହୁଥିଲା, ମନ୍ଦିର ଆଜି ଠାକୁର ବାହାରିବେ, ପୁଣି ସେଠି ଠାକୁର ପାଖକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଏନ୍ଜୟ କରିବା। ଦେଖିପାରୁଥିବେ, ଧାନ ବିଲ ସବୁ ପାଚିଗଲାଣି। ଆଉ ଆଜି ସକାଳେ ଟିକେ ଟିକେ ଶୀତ ହେଉଥିଲା। ବର୍ତ୍ତମାନ ସୂର୍ଯ୍ୟକିରଣଟା ବହୁତ ଭଲ ପଡ଼ିଛି। ଆଉ ଚାରିଆଡ଼େ ଦେଖିପାରୁଥିବେ, ସୂର୍ଯ୍ୟକିରଣଟା ବହୁତ ମସ୍ତ ଲାଗୁଛି କ୍ୟାମେରା ଭିୟୁରେ। 2 hours later. ଏବେ ଆସିକି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ଠାକୁରଙ୍କର ବାହାରକୁ ବାହାରି ଯାଇଛନ୍ତି। ଠାକୁରଙ୍କ ପାଖରେ ଏବେ ପୂଜା ସଜା ହେବ। ଚାଲନ୍ତୁ, ଭଜନ ସନ୍ଧ୍ୟାରେ ଟିକେ ଯୋଗ ଦେବା, ଠାକୁରଙ୍କ ପାଖରେ ଲାଗିବା। ବର୍ତ୍ତମାନ ଗ୍ରାମର ପୁରୋହିତ ନନା ଠାକୁରଙ୍କ ପାଖରେ ଚୂଡ଼ା ଭୋଗ ପ୍ରସ୍ତୁତ କରୁଛନ୍ତି। ଏବେ ଚୂଡ଼ା ଭୋଗ ଲାଗି ହେବ ଠାକୁରଙ୍କ ପାଖରେ। A few minutes later. ବର୍ତ୍ତମାନ ଠାକୁରଙ୍କ ପାଖରେ ଆଳତି ଚାଲିଛି। ଭଜନ ସନ୍ଧ୍ୟା ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀ କରୁଛନ୍ତି। ପ୍ରଭୁଙ୍କ ପାଖରେ ଭଜନ ସନ୍ଧ୍ୟା ଚାଲିଛି। ଆଳତି ପାଇଁ ଭଜନ କୀର୍ତ୍ତନ ଚାଲିଛି।